ଆଜିର ସକାଳ ଏକ ଅଭୁଲା ସକାଳ ହୋଇ ରହିଯିବ, କାହିଁକିନା ଓଡ଼ିଶାର ଅତି ଗୌରବ ଅର୍ଜନ କରିଥିବା ଲୋକ, ପଦ୍ମଶ୍ରୀ ପାଇଥିବା ଲୋକ, ପଦ୍ମଶ୍ରୀ ଆୱାର୍ଡ଼ରେ ଭୂଷିତ ହୋଇଥିବା ଲୋକ ସେ ଆଉ ନାହାନ୍ତି। ସେ ଆଉ କେହି ନାହିଁ। ରଜତ କୁମାରଙ୍କର ଗୋଟେ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଏବଂ କାଲି ରାତି 3:30 ମଧ୍ୟରେ ତାଙ୍କର ଦେହାନ୍ତ ହେଲା। ସେ ଯେତିକି ପାଣ୍ଡିତ୍ୟ ଅର୍ଜନ କରିଥିଲେ ତାହା ଓଡ଼ିଶା ମାଟି ପାଇଁ ବିରଳ। डॉक्टर रजत कुमार कौर, साहित्य एवं शिक्षा।